ଶ୍ରମ ବିଭାଗ ସମ୍ବଲପୁର ଓ ଜିଲ୍ଲା ପ୍ରଶାସନ ସମ୍ବଲପୁର ମିଳିତ ଉଦ୍ୟମରେ ସମ୍ବଲପୁର ଜିଲ୍ଲାର ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ପରିସରରେ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ଏକ ସଚେତନତା ଓ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଜିଲ୍ଲା ପରିଷଦ ସଭାପତି କୁମଦିନୀ ନାୟକ ଓ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ନୂଆଦେଇ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ଏହି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ସହାୟତା ଶିବିରରେ ମୋଟ 129 ଜଣ ହିତାଧିକାରୀଙ୍କୁ ସର୍ବମୋଟ 81,35,600 ଟଙ୍କା ବଣ୍ଟନ କରାଯାଇଥିଲା। ଏହି ଶିବିରରେ 200 ଜଣ ନୂତନ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ ପରିଚୟ ପତ୍ରକୁ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ସହାୟତା ବଣ୍ଟନ ଶିବିରକୁ ଯୁଗ୍ମ ଶ୍ରମ ଆୟୁକ୍ତ ପ୍ରଣବ ରଞ୍ଜନ ଜେନା ପରିଚାଳନା କରିଥିବା ବେଳେ ସମ୍ବଲପୁର ଜିଲ୍ଲା ଶ୍ରମ ଅଧିକାରୀ ଶତ୍ରୁଜିତ ସାହୁ ଏବଂ ଦିବ୍ୟଶଙ୍କର ଧୁରୁଆ କଲ୍ୟାଣ ବୋର୍ଡ ତରଫରୁ ଦିଆଯାଉଥିବା ବିଭିନ୍ନ ସହାୟତା ଓ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଶ୍ରମ ଅଧିକାରୀ ବ୍ରଜେଶ କୁମାର ହୋତା, ସୁଶ୍ରୀ ଲିପ୍ସାରାଣୀ ପ୍ରଧାନ, ପ୍ରଭାତ କୁମାର ମଣ୍ଡଚିନା, ଯୋଗେଶ୍ୱର ବିଶି, ମଙ୍ଗଲ ସଂଯୋଜକ ସୌମ୍ୟରଞ୍ଜନ ସାହୁ, ତ୍ରିଲୋଚନ ବାରିକ, ଅଜିତ କୁମାର ପ୍ରଧାନ, ଅମରେଶ ପଣ୍ଡା, ଅତାଉର ଖାନ ଏବଂ ଗୋବର୍ଦ୍ଧନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସହକାରୀ ଶ୍ରମ ଅଧିକାରୀ ସୁଶ୍ରୀ ପୁଷ୍ପା ମିଞ୍ଜ ଧନ୍ୟବାଦ ଅର୍ପଣ କରିଥିବା ନେଇ ସୂଚନା ମିଳିଛି।